ଗୁଲଗାଲିଆ ଚେହେରା, ଖିଲିଖିଲି ହସରେ ଘରକୁ ଖୁସି ଆଣି ଦେଇଛି ଏ କୁନି ଝିଅ। ଦୁନିଆ କ'ଣ ବୁଝିବା ଆଗରୁ ବାପା ମାଙ୍କ ପାଇଁ ଆଣିଦେଇଛି ଗର୍ବ। ସମସ୍ତେ ଝିଅ ପାଇଁ ବେଶ୍ ଖୁସି, କାହିଁକି ନା ତାଙ୍କ ଝିଅ ଆଜି ରେକର୍ଡ କରିଛି। ଆପଣ ଭାବୁଥିବେ, ଏତେ ଛୋଟ ଝିଅ ପୁଣି ରେକର୍ଡ? ଆପଣଙ୍କ କଥାଟା ହୁଏତ ବିଶ୍ୱାସ ହେଉନଥିବ, କିନ୍ତୁ ଦର୍ଶକ ବନ୍ଧୁ, ଏ କୁନି ଝିଅ ସତରେ ନିଜ ପ୍ରତିଭା ପାଇଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ହାସଲ କରିଛି। କୁନି ପ୍ରତିଭା ଗାୟତ୍ରୀ ବେହେରା, ବୟସ ମାତ୍ର 2 ବର୍ଷ 7 ମାସ। ସ୍କୁଲ ଯିବା ତ ଦୂରର କଥା, ଭଲରେ କଥା ବି କହିପାରୁନି। କିନ୍ତୁ ମୁହଁରୁ ବାହାରୁଛି ଇଂରାଜୀର ସଂକେତ, ପଶୁ ପକ୍ଷୀ, ଯାନବାହନ, ରଙ୍ଗ, ଆକୃତି, ଶରୀରର ଅଙ୍ଗ, ସପ୍ତାହ, ମାସ, ଫୁଲ, ଫଳ ଏବଂ ପନିପରିବା ଭଳି ଶବ୍ଦ। ଏନେଇ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛି ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଏନ୍ଟିପିସିରେ ନେପାଳ କଲୋନୀରେ ରହୁଥିବା ଅଶ୍ୱିନୀ ବେହେରା ଏବଂ ସୁଚିତ୍ରା ବେହେରାଙ୍କ ଝିଅ ଗାୟତ୍ରୀ। ଗାୟତ୍ରୀଙ୍କ ବାପା ଅଶ୍ୱିନୀ ବେହେରା 2013 ମସିହାରେ କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ନର୍ସିଂ ସାଇନ୍ସ ଏବଂ 2018 ମସିହାରେ Master of Science in Nursing କିଟ୍ରୁ ଉତ୍ତୀର୍ଣ୍ଣ ହେବା ପରେ ସିଏଚ୍ଓ, କମ୍ୟୁନିଟି ହେଲ୍ଥ ଅଫିସର ଭାବେ ପକପକା, ମୟୂରଭଞ୍ଜରେ କାର୍ଯ୍ୟରତ ଅଛନ୍ତି। ସେହିପରି ମା ସୁଚିତ୍ରା ବେହେରା ସିଏଚ୍ସି କଣିହାଁରେ ଇଏସ୍ଆଇ କର୍ମଚାରୀ, ରାଜ୍ୟ ବୀମା ଚିକିତ୍ସାଳୟରେ କାର୍ଯ୍ୟରତ। ଏବେ କୁନି ଶିଶୁ ଗାୟତ୍ରୀଙ୍କ ସଫଳତାକୁ ନେଇ ବେଶ୍ ଖୁସି ଅଛନ୍ତି ବାପା, ମା, ପରିବାର ଏବଂ ପଡ଼ୋଶୀ। ବର୍ତ୍ତମାନ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଥିବା ବେଳେ ଭବିଷ୍ୟତରେ ଗିନିଜ୍ ବୁକ୍ରେ ନାମ ଲେଖାଇବାକୁ ପରିବାର ଲୋକେ ଆଶା ରଖିଛନ୍ତି। ଝିଅ ତୁଳସୀ ଦୁଇ ପତ୍ରରୁ ବାସିଲା ଭଳିଆ। ତ ପିଲାଦିନେ ଆମେ ତାକୁ ଲକ୍ଷ୍ୟ କଲୁ, ଛୋଟ ମୋଟ ଜିନିଷ ଯାହା ବି ଆମେ ନିଜ ଭିତରେ କଥା ହଉ ବା ଆମେ ତାଙ୍କୁ ଶିଖାଉ, ସିଏ ଚଞ୍ଚଳ ଭାବରେ ତାକୁ ମନେ ରଖିବାର କ୍ଷମତା ରଖିଛି ବୋଲି ଆମେ ଅନୁମାନ କଲୁ। ତ ସେଥିପାଇଁ ଆମେ ପ୍ରୟାସ କଲୁ ଯେ ଆର ଯେଉଁ ଜ୍ଞାନ କୌଶଳଟାକୁ କେମିତି ଲୋକଲୋଚନକୁ ଆମେ ଆଣିପାରିବା। ତ ସେଥିପାଇଁ ଆମେ ଇଣ୍ଡିଆ ବୁକ୍ ଅଫ୍ ୱାର୍ଲଡ଼ ରେକର୍ଡ଼କୁ ଆମେ ଆମର ମତାମତଟା ଜଣେଇଲୁ ଆଉ ତାର ଟ୍ୟାଲେଣ୍ଟକୁ ରଖିକି ତ ତାକୁ ସେମାନେ ଆୱାର୍ଡ଼ କରିଛନ୍ତି। ନାଇଁ, ମୁଁ ଦେଖେ ପିଲାଦିନୁ ତାକୁ ଯାହା ଯେତେବେଳେ ଯାହା କୁହାଯାଏ, ସେ ସେଇଟା ମନେ ରଖିଦିଏ। ତ ସେଥିପାଇଁ ମୁଁ ଭାବିଲି, ଯଦି ସେ କିଛି ମନେ ରଖିପାରୁଛି, ତାହେଲେ ମୁଁ ଆଇବିଆର୍ରେ ଆପ୍ଲାଏ କରିକି ତାପରେ ତାର ଷ୍ଟେପ୍ ୱାଇଜ୍ ଯାହା ଯେମିତି କୁହା ହେଇଥିଲା, ସେମିତି ସେଇ ଭାବରେ କରିଥିଲି। ଆଉ ଯେତେବେଳେ ଯାହା କହିଲେ ସବୁ ମନେ ରଖିଦିଏ। ଆଜି ଯଦି ଗୋଟେ କଥା କୁହା ହେଇଥିବ, ସେ 2 ଦିନ ପରେ ସେଇ କଥାଟା ହିଁ କହିଦିଏ। ତ ସେଥିପାଇଁ ମୁଁ ଆପ୍ଲାଏ କରିଥିଲି। ଗାୟତ୍ରୀ ଅନର୍ଗଳ ଭାବେ ଇଂରାଜୀରେ ସାତୋଟି ରଙ୍ଗ, 15 ଗୋଟି ପଶୁମାନଙ୍କ ନାମ, ଚାରି ଗୋଟି ଫୁଲ, ଶରୀରର 10ଟି ଅଙ୍ଗର ନାମ, ସପ୍ତାହର ସାତଟି ବାର, ବର୍ଷର 12 ମାସ ଶବ୍ଦ ସହିତ ଇଂରାଜୀ ବର୍ଣ୍ଣମାଳା, ଇଂରାଜୀରେ ଚାରୋଟି ନର୍ସରୀ ରାଇମ୍ସ ଏବଂ 1ରୁ 50 ପର୍ଯ୍ୟନ୍ତ ସଂଖ୍ୟା ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ସମୟରେ କହିପାରିଛନ୍ତି। ତାଙ୍କର ଏ ସଫଳତା ଅନ୍ୟ ପିଲାଙ୍କ ପାଇଁ ପ୍ରେରଣା ପାଲଟିବ ନିଶ୍ଚିତ। କଣିହାଁରୁ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।